ଗୋଷ୍ଠୀରେ ଝଲସିବ କଟକ ତାରକସିର କାରୁକାର୍ଯ୍ୟ। ସମ୍ବଲପୁର ସହରର ନନ୍ଦାପଡ଼ା ମହାଦେବଙ୍କ ଠାରେ ଲାଗିବ କୋଟିଏ ଟଙ୍କାର ଚାନ୍ଦି ମେଢ଼, ଯାହାକୁ ନିର୍ମାଣ କରୁଛନ୍ତି କଟକ ଷ୍ଟୋନି ରୋଡ୍ର ତାରକସି କାରିଗର ପଙ୍କଜ ସାହୁ। ମେଢ଼ ନିର୍ମାଣ କାମ 70% ଶେଷ ହୋଇଥିବା ବେଳେ ଆସନ୍ତା ଏପ୍ରିଲ ମାସ ସୁଦ୍ଧା ସମସ୍ତ କାମ ଶେଷ ହେବ। 8ରୁ 10 ଜଣ କାରିଗର ଏହି ମେଢ଼ ତିଆରିରେ ଲାଗିଛନ୍ତି। ତେବେ ପଙ୍କଜଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର। ଏମିତି ତ କଟକର ତାରକସି କାମ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏବେ ଏ କଟକର ତାରକସି ଝଲସିବ ସମ୍ବଲପୁର ସହରରେ। ଆସନ୍ତା ଶୀତଳଷଷ୍ଠୀ ଉତ୍ସବରେ ନନ୍ଦପଡ଼ାର ଶିବ ଏବଂ ପାର୍ବତୀଙ୍କ ଠାରେ ପାଖାପାଖି କୋଟିଏ ଟଙ୍କାର ମେଢ଼ ଯେଉଁ ଚାନ୍ଦି କାରିଗରୀ ରହିଛି ସେ ଲାଗିବାକୁ ଯାଉଛି ଏବଂ ତାକୁ ନିର୍ମାଣ କରୁଛନ୍ତି କଟକର କାରିଗର ପଙ୍କଜ ସାହୁ। ଆମ ସହିତ ଅଛନ୍ତି ପଙ୍କଜ ସାହୁ, ତାଙ୍କ ସହିତ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଯେଉଁ ଚାଲିଛି ତାରକସି କାମ। ଏ ତାରକସି କାମ ହିଁ ଇଏ ଲାଗିବ ନନ୍ଦପଡ଼ାରେ ଯେଉଁ ଶିବ ପାର୍ବତୀଙ୍କର ଯେଉଁ ମେଢ଼ ହୁଏ ଶୀତଳଷଷ୍ଠୀ ଉତ୍ସବରେ ସେଇଠି ହିଁ ଲାଗିବ। ବର୍ତ୍ତମାନ ପଙ୍କଜ ସାହୁ ନିଜେ ଏହାକୁ ତିଆରି କରୁଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ରହିଛି ଏବଂ ଏଥିରେ ଆପଣଙ୍କର ସୂକ୍ଷ୍ମ ତାରକସି କାରିଗରୀର କାମ ମଧ୍ୟ କରାଯାଉଛି, ଯାହାକି ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ମେଢ଼ ଝଲସିବ। ଆମେ କଥା ହେବା ସିଧାସଳଖ ଆମ ସହିତ ଅଛନ୍ତି ପଙ୍କଜ ସାହୁ। ପଙ୍କଜ ସାହୁ କ'ଣ କହିବେ, କୋଟିଏ ଟଙ୍କାର ମେଢ଼? ଆଜ୍ଞା, ଆପଣ ତ ପୂର୍ବରୁ ଚର୍ଚ୍ଚାରେ ଥିଲେ ହକି ୱାର୍ଲ୍ଡ କପ୍ର ଟ୍ରଫି ତିଆରି କରି, ଏବେ ପୁଣି ଏଇଭଳି ଏକ ମେଢ଼ର ଆପଣ ତିଆରି କରୁଛନ୍ତି ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଝଲସିବ, କ'ଣ ଡିଜାଇନ୍ କେମିତି କରୁଛନ୍ତି? ଆଜ୍ଞା, ଏ ଡିଜାଇନ୍ଟି କାଠଗଡ଼ା ସାହିର ସ୍ୱର୍ଗତ ରାମଚନ୍ଦ୍ର ପରିଡ଼ାଙ୍କର ଡିଜାଇନ୍ ଦେଇଛନ୍ତି, ତାକୁ ସେମାନେ ମୋ ପାଖରେ ଦେଇଛନ୍ତି। ସୂକ୍ଷ୍ମ ତାରକସି କାମ କେମିତି ହେବ, ତାରକସିରେ ତିଆରି ହେବ, ସେ ତାରକସିରେ ତିଆରି ହେଉଛି। ତାଙ୍କର ଅର୍ଡ଼ର ଥିଲା ଯେ କିଛି ପ୍ଲେଟ୍ କାମ ତା ଦେହରେ ରହିବ ଯେଉଁଟାକି ପଲିସ୍ ହେବା ପାଇଁକା, ସେ ପଲିସ୍ ହେବ ଏବଂ ଷ୍ଟୋନ୍ ସବୁ ଆମେରିକାନ୍ ଡାଇମଣ୍ଡ ଷ୍ଟୋନ୍ ସବୁ ସେଥିରେ ଲାଗିବ ବଡ଼ ବଡ଼ ସାଇଜ୍, ଯାହାକି ସିଏ ବି ମଧ୍ୟ ଗୋଟେ ଆକର୍ଷଣ କରିବ ଦର୍ଶକଙ୍କୁ। ଏମିତି ହେଇକି ବିଭିନ୍ନ ପ୍ରକାର ଫୁଲ ପତ୍ର ନାଗ ବିଭିନ୍ନ ପ୍ରକାର ସବୁ ଜିନିଷ ତା ଦେହରେ ଖଚିତ କରାଯାଇଛି, ସବୁ ତିଆରି କରାଯାଇଛି। ସେଇଟା ପଶ୍ଚିମ ଓଡ଼ିଶାରେ ଲାଗିବ ଶୀତଳଷଷ୍ଠୀ ଶିବ ବିବାହ କାମରେ, ନଗର ପରିକ୍ରମାରେ ସେଇଟା ବ୍ୟବହାର କରାଯିବ। ଏଇଟା ଆସନ୍ତା ଶୀତଳଷଷ୍ଠୀ ଜୁନ୍ ମାସ ପୂର୍ବରୁ ଶେଷ ହେବ ଏବଂ ତାଙ୍କର ଶୋଭାଯାତ୍ରା ନାହିଁ। କେତେ ଓଜନର ଏଇ ଯେଉଁ ଆପଣ ମେଢ଼ ତିଆରି କରୁଛନ୍ତି, କେତେ ଏହାର ଓଜନ ଏବଂ ଏହାର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ବୋଲି ଆପଣ ବର୍ତ୍ତମାନ ଯେଉଁ କହୁଥିଲେ ଯେ ପାଖାପାଖି କୋଟିଏ ଟଙ୍କା ରହିଛି, ଏ ପାଖାପାଖି କୋଟିଏ ଟଙ୍କାର ମେଢ଼ ତିଆରି କରୁଛନ୍ତି? ଇଏ 100 କେଜିରୁ ଉର୍ଦ୍ଧ ହେବ ଏ ମେଢ଼ଟିର ଓଜନ ଏବଂ ଏହାର ମୂଲ୍ୟ 20 ଟଙ୍କା ଉର୍ଦ୍ଧ ହେବ। ବିଶେଷ ଡିଜାଇନ୍ କ'ଣ ଆଧାରରେ କରାଯାଏ? ଡିଜାଇନ୍ ନାଗ ଗୋଟାଏ ପାର୍ଟରେ, ତାଙ୍କର ସମ୍ପୂର୍ଣ୍ଣ ଯେହେତୁ ମହାଦେବଙ୍କର କାମ ତେଣୁ ନାଗ ଗୋଟାଏ ରାଉଣ୍ଡ ରଖିଛନ୍ତି ଏବଂ ଗୋଟାଏ ରାଉଣ୍ଡ ପୁରା ଫୁଲ ରଖିଛନ୍ତି, ଆଉ କଲିକା ଦେହରେ ପ୍ଲେଟ୍ ପତର ଦେଇକି ସେ ଗୋଟେ ଡିଜାଇନ୍ର କରିଛନ୍ତି। କେତେ ବର୍ଷ ହେଲାଣି ଆପଣ ଏଇ କାରିଗରୀ କାମ କରୁଛନ୍ତି ଆଉ କେତେ ଏଇ ଯେଉଁ କାମ କରୁଛନ୍ତି ଏଇ କାମରେ କେତେ କାରିଗର ଲାଗିଛନ୍ତି ଆପଣଙ୍କ ସହିତ? ଏଇଟା ଏ କାମ ହେଉଛି ଆମର ବଂଶଗତ ପରମ୍ପରା, ପିଢ଼ି ପରେ ପିଢ଼ି ଆମେ କରିଆସୁଛୁ। ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଏମିତି ସମସ୍ତେ କରିଆସୁଛୁ। ମୁଁ କରିବାର 35 ବର୍ଷ ହେଲାଣି। ଏ କାମଟି ପ୍ରଥମେ ଆରମ୍ଭ ହେଲା ବେଳକୁ 8-10 ଜଣ କାରିଗର ଲାଗି ହେଉଥିଲା, ମଝିରେ ଟିକେ କମିଯାଇଛନ୍ତି କାରିଗର, ତାଙ୍କର ବନ୍ଦ ହେଲା କାମ, ପୁଣି ବର୍ତ୍ତମାନ କାମ ଆରମ୍ଭ ହେଉଛି, ଚାଲିଛି। ଆସନ୍ତା ନନ୍ଦପଡ଼ାରେ ଯେଉଁ ପୂଜାଟି ହୁଏ ଜୁନ୍ ମାସରେ ହୁଏ, ତା ପୂର୍ବରୁ ମାସକ ପୂର୍ବରୁ ଏ କାମଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ନିହାତି ଭାବରେ ଆପଣ ଶୁଣୁଥିଲେ, ମାସକ ପୂର୍ବରୁ ଯେଉଁ ଶୀତଳଷଷ୍ଠୀ ଉତ୍ସବ ଥାଏ ସମ୍ବଲପୁରର ପ୍ରସିଦ୍ଧ ପର୍ବ, ଶୀତଳଷଷ୍ଠୀ ଉତ୍ସବ ପୂର୍ବରୁ ହିଁ ଏହାକୁ ସମାପ୍ତ କରିବାକୁ ଶେଷ କରିବାକୁ ପଡ଼ିବ ଏ କାମ ଏବଂ ତା ପୂର୍ବରୁ ଯେଉଁ ଦେଖୁଥିଲେ ସମସ୍ତ କାମକୁ ଶେଷ କରି ନନ୍ଦପଡ଼ାରେ ଶୀତଳଷଷ୍ଠୀ ଉତ୍ସବରେ ଶିବ ପାର୍ବତୀଙ୍କର ନବର ପରିକ୍ରମାରେ ଏ ମେଢ଼ଟି ଲାଗିବାର ଯୋଜନା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।